ଟିକେଟ୍ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ବିଜେପି ଛାଡ଼ିଲେ ସୁବାସ ଚୌହାନ, ବରଗଡ଼ରୁ ଟିକେଟ୍ କଟିବା ନେଇ ଥିଲେ ଅସନ୍ତୁଷ୍ଟ। ଲେଖିଲେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଦଳକୁ କରିଛନ୍ତି ଜାଗି, ସେପଟେ ଦଳ କହିଲା ସ୍ୱାର୍ଥକୁ ବଡ଼ କରିଛନ୍ତି ଏହି ନେତା। ବିଜେଡି ଟିକେଟ୍ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ନବୀନ ନିବାସ ଆଗରେ ବିଜେଡି ଆଶାୟୀ ଏବଂ କର୍ମୀ ମୁହାମୁହି, ତୃତୀୟ ଚତୁର୍ଥ ପର୍ଯ୍ୟାୟ ଟିକେଟ୍ ଗଣିତକୁ ନେଇ ଟେନ୍ସନ୍। ନିର୍ବାଚନ ଆରମ୍ଭରୁ ଆନନ୍ଦପୁରରେ ରାଜନୈତିକ ହତ୍ୟାକାଣ୍ଡ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଗତଥରର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରାଙ୍କୁ ନିର୍ମମ ହତ୍ୟା ଘଟଣାରେ ତିନି ଜଣଙ୍କୁ ଗିରଫ କଲା ପୋଲିସ, ଜୋର ଧରିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। ପୁରୀରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଧରି ସମ୍ବିତ ପାତ୍ରଙ୍କ ନିର୍ବାଚନ ପ୍ରଚାରକୁ ଗଣ୍ଠି ପକାଇଲା କଂଗ୍ରେସ। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ କରି ସିଇଓଙ୍କ ପାଖରେ ହେଲା ଫେରାଦ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସରିଲା ନାମାଙ୍କନ। ଶେଷ ଦିନରେ ଦଳ ବଳ ସହିତ ନୋମିନେସନ କଲେ ବହୁ ହେଭି ୱେଟ୍ ନବୀନଙ୍କ ଗଡ଼। ହିଞ୍ଜିଳିରେ ଦମ୍ ଦେଖାଇଲେ ପୀତାମ୍ବର, ଜି ଉଦୟଗିରିରୁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ଜାକବ ପ୍ରଧାନ।